ନିଶ୍ଚିତ। ଧରିତ୍ରୀ ଖବରକାଗଜ ଗୁରୁବାର ନଭେମ୍ବର 20, 2025 ସଂସ୍କରଣର ପ୍ରମୁଖ ଖବରଗୁଡ଼ିକ ବିଭାଗ ଅନୁଯାୟୀ ଓଡ଼ିଆରେ ନିମ୍ନରେ ଦିଆଗଲା। ମୁଖ୍ୟପୃଷ୍ଠା ଖବର, ପୃଷ୍ଠା ବିନା 1, କୃଷକ କଲ୍ୟାଣ, କୃଷକ ସଶକ୍ତିକରଣ ହେଉଛି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ମୁଖ୍ୟମନ୍ତ୍ରୀ। ରାଜ୍ୟର 34। 12 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ନଅତମ କିସ୍ତି ପ୍ରଦାନ କରାଯାଇଛି। ସାହାଯ୍ୟ ରାଶି ବୃଦ୍ଧି, ସାପ କାମୁଡ଼ା, ବଜ୍ରପାତ ଏବଂ ପାଣିରେ ବୁଡ଼ି ମୃତ୍ୟୁ ହେଲେ ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ରାଜସ୍ୱ ଓ ପ୍ରଶାସନ, ଜନଗଣନା ଶେଷ ହେବା ପରେ ରାଜ୍ୟରେ ତହସିଲ ସଂଖ୍ୟା ବୃଦ୍ଧି କରାଯିବ। ସିସି କ୍ୟାମେରା ଜରିଆରେ ରାଜସ୍ୱ ପ୍ରଶାସନରୁ ଦଲାଲମାନଙ୍କୁ ଧରାଯିବ ରାଜସ୍ୱ ମନ୍ତ୍ରୀ। ବିହାର ରାଜନୀତି, ଜେଡିୟୁ ମୁଖ୍ୟ ନୀତିଶ କୁମାର ଆଜି ଗୁରୁବାର ପ୍ରଥମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ। ଶିଳ୍ପ ଓ ଜଳସେଚନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ ଆଲୋଚନା ହୋଇଛି। କାନପୁର ନଦୀବନ୍ଧ ପ୍ରକଳ୍ପର ଟେକରେ ଡବ୍ଲ୍ୟୁ ଜଳ ଶୋଷିବାର ଯୋଜନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରାଧ, ଆନ୍ଧ୍ରପ୍ରଦେଶରେ ସୁରକ୍ଷା ବଳର କାଉଣ୍ଟରରେ ସାତ ମାଓବାଦୀ ନିହତ ହୋଇଛନ୍ତି। ଜାତୀୟ ବୟ ଅନ୍ତର୍ଜାତୀୟ, ପୃଷ୍ଠା ବିନା 2, ସୁପ୍ରିମକୋର୍ଟ ରାୟ, ନଧନ୍ଧରେ ପ୍ରଣୀତ ଟ୍ରିବ୍ୟୁନାଲ ସଂସ୍କାର ଆଇନକୁ ସୁପ୍ରିମକୋର୍ଟ ଅସାମ୍ବିଧାନିକ ଦର୍ଶାଇ ରଦ୍ଦ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ 4 ମାସ ମଧ୍ୟରେ ଏକ ଜାତୀୟ ଟ୍ରିବ୍ୟୁନାଲ କମିଶନ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡାଟା ସୁରକ୍ଷା, କେନ୍ଦ୍ରର ଡିଜିଟାଲ ପର୍ସନାଲ ଡେଟା ପ୍ରୋଟେକ୍ସନ ଡିପିଡିପି ଆଇନ ଖବରଦାତାଙ୍କୁ ପ୍ରଭାବିତ କରିବ ବୋଲି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଇଜିଆଇ ସତର୍କ କରାଇଛି। ଆଧାର ପରିବର୍ତ୍ତନ, ଆଧାର କାର୍ଡର ଦୁରୁପଯୋଗକୁ ଏଡ଼ାଇବା ପାଇଁ ଏକ ସରଳୀକୃତ ଆଧାର କାର୍ଡ ଜାରି କରିବାକୁ ଭାରତର ଏକକ ପରିଚୟପତ୍ର କର୍ତ୍ତୃପକ୍ଷ ୟୁଆଇଡିଏଆଇ ବିଚାର କରୁଛନ୍ତି। ଏଥିରେ କେବଳ ଗୋଟିଏ ଫଟୋ ଓ କ୍ୟୁଆର୍ କୋଡ୍ ରହିବ। ଅପରାଧ ଓ ସୁରକ୍ଷା, ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ଓ ବାବା ସିଦ୍ଦିକି ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଗ୍ୟାଙ୍ଗଷ୍ଟର ମୋଲ ବିଶୋଇଙ୍କୁ ଆମେରିକାରୁ ପ୍ରତ୍ୟର୍ପିତ କରାଯିବା ପରେ ଏନ୍ଆଇଏ ତାଙ୍କୁ 11 ଦିନିଆ ରିମାଣ୍ଡରେ ନେଇଛି। ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଜେମ୍ ଭାରତରେ ଆତ୍ମଘାତୀ ଆକ୍ରମଣ ପାଇଁ ଚାନ୍ଦା ସଂଗ୍ରହ କରୁଛି ବୋଲି ଗୋଇନ୍ଦା ସଂସ୍ଥା ସୂଚନା ଦେଇଛି। ବଙ୍ଗୋପସାଗର ଲଘୁଚାପ, ଆସନ୍ତା 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ରାଜ୍ୟ ଓଡ଼ିଶା ଖବର, ପ୍ରଶାସନ ଓ ଶାସନ, ଭୁବନେଶ୍ୱରସ୍ଥିତ ଟିଓ ବିନାୟକ ନିକଟରୁ ଶହୀଦନଗର ପୋଲିସ ନଅ ଜଣ ଦଲାଲଙ୍କୁ ଗିରଫ କରିଛି। ଓଡ଼ିଶା କୃଷି ଓ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟ ଓୟୁଏଟି ଦ୍ୱାରା ଗୋପାଳନ ସମ୍ବନ୍ଧୀୟ ରାଜ୍ୟସ୍ତରୀୟ ସମନ୍ୱିତ ବୈଠକ ଆୟୋଜିତ ହୋଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟନାୟକ ଏବଂ ଚମ୍ପୁଆ ଅବକାରୀ ଥାନାର I Vijay Kumar Mahanta ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଆଇନ ଓ ଶୃଙ୍ଖଳା, ପୋଲିସ I ପରୀକ୍ଷା ଜାଲିଆତି ମାମଲାରେ ଶଙ୍କର ପୃଷ୍ଟି ଓ ମୁନାଙ୍କ ଆର୍ଥିକ କାରବାର ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଯାଞ୍ଚ କରାଯାଉଛି। ବସ୍ କଣ୍ଡକ୍ଟରଙ୍କୁ ଆକ୍ରମଣ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ସମୁଦ୍ର ଓ ନଦୀ ମୁହାଣରେ ପାଟ୍ରୋଲିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଶିକ୍ଷା ଓ ସାହିତ୍ୟ, ରାଜ୍ୟ ଚଳଚ୍ଚିତ୍ର ଅଭିଲେଖାଗାର ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଓ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବୃନ୍ଦାବନ ଜେନାଙ୍କ ସ୍ମୃତିରେ ବୃନ୍ଦାବନ ସ୍ମରଣେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ। ୟଙ୍ଗ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ସମ୍ମାନ ଘୋଷଣା କରାଯାଇଛି। ପୁରୀ ଶ୍ରୀମନ୍ଦିର, ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ଦେବଦୀପାବଳି ନୀତି ଆରମ୍ଭ ହୋଇଛି। ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ, ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ଉତ୍ତରଭଣ୍ଡାରରେ ରତ୍ନ ଅଳଙ୍କାର ଗଣତି ନେଇ ଆସନ୍ତା 21 ତାରିଖରେ ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଜଣେ ବ୍ୟକ୍ତି ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଗିରଫ ହୋଇଛନ୍ତି। କ୍ରୀଡ଼ା, ପୃଷ୍ଠା ବିନା 20, ରଣଜୀ ଟ୍ରଫି, କିଟ୍ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ନାଗାଲାଣ୍ଡକୁ 299ରେ ହରାଇ ଓଡ଼ିଶା ପ୍ରଥମ ବିଜୟ ହାସଲ କରିଛି। ଗୋବିନ୍ଦ ପୋଦ୍ଦାର ପାଞ୍ଚ ୱିକେଟ ସଫଳତା ପାଇଥିଲେ। ଟିନୋଦ କ୍ରିକେଟ, ସୟଦ ମୁସ୍ତାକ ଅଲି ଟିନୋଦ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ବିପ୍ଳବ ସାମନ୍ତରାୟଙ୍କ ଅଧିନାୟକତ୍ୱରେ ଓଡ଼ିଶା ଦଳ ଘୋଷଣା ହୋଇଛି। ପାରା ସନ୍ତରଣ, ଜାତୀୟ ପାରା ସନ୍ତରଣ ବିନା 2025ରେ ଓଡ଼ିଶା ପାରାମାନେ ମୋଟ 20ଟି ପଦକ ହାସଲ କରିଛନ୍ତି। ଫୁଟବଲ, ଗତିକୃଷ୍ଣ ସ୍ମାରକୀ ବି ଡିଭିଜନ ଫୁଟବଲରେ ଗ୍ଲୋବାଲ ଫିଜିଓ ସିଓ ସିଟି କ୍ଲବ ବିଜୟୀ ହୋଇଛନ୍ତି। ବିଚିତ୍ରା, ପୃଷ୍ଠା ବିନା 19, ଓଡ଼ିଆ ସିନେମା, ଓଡ଼ିଆ ସିନେମା ଇସ୍କ ଟ୍ରାଫିକରୁ ଅଭିନେତା ପ୍ରେମା ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି। ନବାଗତ ନାୟକ ଶୁଭମ ସାଗରଙ୍କ ଫିଲ୍ମ ଲାଡୋ ମୁକ୍ତିଲାଭ